भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी। नमस्कार, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର। ଦର୍ଶକ ବନ୍ଧୁ, ସର୍ବଦେବଦେବୀଙ୍କ ଉପରେ ଆଧାରିତ ଏହି ଭଜନ ଅନ୍ତାକ୍ଷରୀର ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟ ଆମର ଦଳପତି ବା କ୍ୟାପ୍ଟେନ୍ ଚୟନ ହେବେ, ଆଉ କ୍ୟାପ୍ଟେନ୍ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ପ୍ରତିଯୋଗୀକୁ ଚୟନ କରିବେ। ତ ସମସ୍ତଙ୍କୁ ଅନୁରୋଧ କରିବି ଏପଟୁ ପଳାଇ ଆସନ୍ତୁ ସମସ୍ତେ। କ୍ୟାପ୍ଟେନ୍ର ଦାୟିତ୍ୱ ସମ୍ପୂର୍ଣ୍ଣ କରିସାରିଛନ୍ତି, ଆଉ ବାକି ଦୁଇ ଜଣ ଅଛନ୍ତି। ଆଜି ମୁଁ ସେଇ ଦୁଇ ଜଣଙ୍କୁ ଆଜି ଏଇ କ୍ୟାପ୍ଟେନ୍ର ଦାୟିତ୍ୱ ନିଭେଇବାକୁ ଦେବି। ତ ପ୍ରଥମେ ମୁଁ ପଞ୍ଚମ ଦଳର ଦାୟିତ୍ୱ, ପଞ୍ଚମ ଦଳର କ୍ୟାପ୍ଟେନ୍ ହିସାବରେ ସୁଧାକର ମିଶ୍ରଙ୍କୁ ଚୟନ କରୁଛି। ସୁଧାକର ମିଶ୍ର, ଏବେ ମଧ୍ୟମ ଦଳ ପାଇଁ ମୁଁ କ୍ୟାପ୍ଟେନ୍ ଚୟନ କରୁଛି ପ୍ରଦୀପ ପଲାଇ। ନିର୍ବାଚନ ସମୟ ଆରମ୍ଭ ପୂର୍ବରୁ ତମେ ପ୍ରାର୍ଥୀ ଚୟନ କରିଛ, ଏଇଟା ଡିସ୍କ୍ୱାଲିଫାଏଡ୍ ହେଲା। ତମେ ଶ୍ରୀଚରଣଙ୍କୁ ଏଇ ଅଧ୍ୟାୟରେ ତମ ସହିତ ନେଇପାରିବ ନାହିଁ। ଶ୍ରୀଚରଣ, ତମେ ତମ ଜାଗାକୁ ଫେରିଯାଅ। ଇଏ କଣ ମାନେ ସବୁବେଳେ ମତେ ଡିସ୍କାର୍ଡ କରୁ, ଏବେ ଘୋଷାରି ନେଇଯାଉଛୁ? ନାଇଁ, ମୁଁ କଣ ଜାଣିଥିଲି ଆଗରୁ ଆପଣଙ୍କ ପାଖରେ ଏତେ ବ୍ରହ୍ମଅସ୍ତ୍ର ଅଛି ବୋଲି, ଏବେ ଜାଣିଲି ନା। ଆଉ ଏବେ ସାର୍ ଟିକେ ଦୟା କରନ୍ତୁ। ନାଇଁ, ଆଉ ଦୟା ହେଇପାରିବ ନାହିଁ। ଏବେ ସୁଧାକରଙ୍କର ପାଳି। ସୁଧାକର ମିଶ୍ର, ତମ ଦଳ ପାଇଁ କାହାକୁ ଚୟନ କରିବ କର୍ଣ୍ଣୀୟ? ସ୍ୱାଭାବିକ, ବିଶାଳ ଅସ୍ତ୍ର ଧରି ପଳେଇବା। ସୁଧାକର, ଗୋଟେ କଥା କହିବି, ବିଗତ ଅଧ୍ୟାୟରେ ସିନା ଅମୋଘ ଅସ୍ତ୍ର ରଖିଥିଲେ ଶ୍ରୀଚରଣ, ଏ ଅଧ୍ୟାୟରେ କଣ ଥିବ? ମୋର ପୂର୍ଣ୍ଣ ବିଶ୍ୱାସ, ସ୍ୱତନ୍ତ୍ର ଅସ୍ତ୍ର ଧାରି ସେ। ଆଚ୍ଛା, ସ୍ୱତନ୍ତ୍ର ଅସ୍ତ୍ର ଧାରି। ଏବେ ପ୍ରଦୀପ, ତମ ଦାୟିତ୍ୱ ବର୍ତ୍ତମାନ ତମେ କାହାକୁ ନବ କୁହ? ମୁଁ ରବୀନ୍ଦ୍ର ଭାଇଙ୍କୁ ନେବି। ରବୀନ୍ଦ୍ର ଭାଇଙ୍କୁ ନବ। ରବୀନ୍ଦ୍ର, ବର୍ତ୍ତମାନ ସୁଧାକର ତମ ପାଳି। ସ୍ୱାଭାବିକ, ପୁରୁଣା ଶୈଳ ନାନୀ। ଓହୋ, ଶୈଳ ମା ମହାପାତ୍ର ଆସିଯାଉ ଏବେ ସୁଧାକରଙ୍କ ଦଳକୁ, ଆଉ ବାକି ରହିଲେ ମାନସୀ ପଞ୍ଚମ ଦଳରେ ଚାଲନ୍ତୁ, ସେପଟକୁ ଚାଲନ୍ତୁ। ଏବେ ମୁଁ ଅନୁରୋଧ କରିବି ଉଭୟ ଦଳର ପ୍ରତିଯୋଗୀ ମାନେ ଆସନ ଗ୍ରହଣ କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଉଭୟ ଦଳର ପ୍ରତିଯୋଗୀମାନେ ଆସନ ଗ୍ରହଣ କରିଦେଲେଣି, ଆଉ ସୁଖର କଥା, ଆମମାନଙ୍କର ଅନୁରୋଧ ରକ୍ଷା କରି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା ଆଜି ମଧ୍ୟ ଅତିଥି ଆସନ ଗ୍ରହଣ କରିସାରିଛନ୍ତି। ବିକାଶ, ତୁମକୁ ବହୁତ ବହୁତ ଧନ୍ୟବାଦ, ଆମମାନଙ୍କର ଅନୁରୋଧ ରକ୍ଷା କରି ପୁଣି ଅତିଥି ହିସାବରେ ଏହି ଅଧ୍ୟାୟରେ ଉପସ୍ଥିତ ରହିଛ। ବିଗତ ଅଧ୍ୟାୟର ଅଭିଜ୍ଞତା ବିଷୟରେ କ'ଣ କହିବ ବିକାଶ? ଏଭଳି ଏକ ପ୍ରୋଗ୍ରାମ ହେବ ବୋଲି ମୁଁ କେବେ ଆଶା କରିନି, ଏବଂ ସେ ପ୍ରୋଗ୍ରାମ ମୁଁ ଚାହୁଁଛି ବହୁ ସବୁ ସାରା ବିଶ୍ୱରେ ସେ ପ୍ରୋଗ୍ରାମ ରେକର୍ଡ ସୃଷ୍ଟି କରୁ। ଆଉ ଗୋଟେ ହେଉଛି ମୋ ଭାଇ, ସାନ ଭାଇ ଶ୍ରୀଚରଣ ମହାନ୍ତି, ସିଏ ତ ଅସ୍ତ୍ର ଧରିକି ସବୁ ଆସୁଛନ୍ତି, କେଉଁଠୁ ସେ ଅସ୍ତ୍ର ପାଉଛନ୍ତି? ଏଇଥର କ'ଣ ମୋ ଭାଇ ଅସ୍ତ୍ର ଆଣିଛି ମୁଁ ଦେଖିବା, ସେତେବେଳେ ଲ ଅକ୍ଷର ଆଣିଥିଲେ ଗୋଟେ, ଏଥର କେଉଁ ଅସ୍ତ୍ର ଆଣିଛନ୍ତି ଦେଖିବା। ଶ୍ରୀଚରଣ ଅତିଥି ବିକାଶଙ୍କର ବର୍ତ୍ତମାନ କଥା ଶୁଣିଲ, ଅସ୍ତ୍ର କଥା କହିଲେ, ଆଉ ମୁଁ ଆଶା କରିବି ଏ ଅଧ୍ୟାୟରେ ସୁଧାକରଙ୍କର ଯେଉଁ ଭରସା ଅଛି ସେ ଭରସା ତମେ ଅତୁଟ ରଖିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜି ଆମ ସହିତ ଅତିଥି ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ତ ପ୍ରଥମେ ଅନ୍ତଅକ୍ଷର ଦାୟିତ୍ୱ ଆଜି ତାଙ୍କର ରହିବ। ମୁଁ ବିକାଶକୁ ଅନୁରୋଧ କରିବି, ବିକାଶ ପଦେ ଭଜନ ଆରମ୍ଭ ହେଇଯାଉ, ସେ ଅନ୍ତଅକ୍ଷର କିଏ ଖେଳିବେ ଆଜି ଅଧ୍ୟାୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଜଣାପଡ଼ିବ। ବିକାଶ କଳଙ୍କ କାହିଁକି ଜୀବନେ ବଳିଲ ଶ୍ରୀଅଙ୍ଗ କଳକେ ଅଣ୍ଟିଲା ନାହିଁ ବଳିବାର ଯଦି ଥିଲା ବଳିଲନି ଚକାଟଣ ଶ୍ରୀଚରଣ ଧୂଳି କଳଙ୍କ କାହିଁକି ଜୀବନେ ବଳି ଅଣ୍ଟିଲା ନାହିଁ ଶ୍ରୀଅଙ୍ଗ କଳକେ
वाह भावर लेखा भावर स्वर श्री अंग कला कि अंटिला नाही अक्षर बाहरी आसी ही आज अध्याय प्रथम किए खेल आउ गोटे नियम अच्छे आज अध्यायर अंताक्षरी पर्याय आज मात्रा सामान रही आम सब बेले ही कहले ह आरंभ करे आज जो मात्रा रे सरीबो अक्षर से मात्रा रे आज अंताक्षरी पर्याय आरंभ करेंगे। प्रश्न है यह जे श्री जगन्नाथ महाप्रभु रत्न भंडार रक्षक किए पंचम दल आग हाथ उठाई लोकनाथ श्री लोकनाथ ठीक उत्तर आउ आज अध्याय प्रथम पर्याय अंताक्षरी पर्याय सर्वदेव देवी पर्याय अक्षर अंत बाहरी आसी ही अक्षर ही भजन आरंभ कर हिरण्य गर्भ ही अक्षर आरंभ हो जाए ठीक आउ मो अक्षर बाजी लगी मध्यम दल मो अक्षर रे सर्वदेव देवी भजन आरंभ करिवार समय एबे मन को करिछि गोप पुरा आत्मा को करिछि नंद घर मन को करिछि गोप पुरा आत्मा को करिछि नंद घर आरे कालिया ଶିବୁ ବସିବୁ ଧନ ମୋର ବଡ଼ ଦେଉଳରେ ଲୋକ ଭିଡ଼ ମନକୁ କରିଛି ଗୋପ ପୁରା ଆତ୍ମାକୁ କରିଛି ନନ୍ଦ ଘର ମନକୁ କରିଛି ଗୋପ ପୁରା ଆତ୍ମାକୁ କରିଛି ନନ୍ଦ ଘର ଆତ୍ମାକୁ କରିଛି ନନ୍ଦ ଘର ରଖର ବାଜି ପଞ୍ଚମ ଦଳ ରଖ ରଙ୍ଗ ତୋର କଳା ପାନ ହସନାଲି ପାନ କଳା ପାନ ହସନାଲି ପାନ ଉଠ ଦ୍ୱିତୀୟା ଜନ ଦେହ ଚନ୍ଦନ ବନ କଥା ବଇଁଶୀ ସ୍ୱନ ଭାବ ଭାରି ଗହନ ତୋ ପ୍ରେମେ ଥରେ ପଡ଼ିଲା ପରେ ତୋ ପ୍ରେମେ ଥରେ ପଡ଼ିଲା ପରେ କିଏ ସେ ରହିବ ନ ଦେଇ ମନ କଳା ଚନ୍ଦନ ଚନ୍ଦନ କଳା ଚନ୍ଦନ ରେ କଳା ଚନ୍ଦନ ପୁରା ଲାଗି ଲାଗିକିରି ଆଉ ସେପଟୁ ଗୋଟୁ ଗୋଟୁ ଅଛି ରଙ୍ଗ ତୋର କଳା ପାନ କଣ ପଡ଼ିଲାନି ଯତିପାତ କଣ ଗୋଟେ ସ୍ୱର ତାପରେ ଗହନ ବନ ଏମିତି କଣ ଗୋଟେ ହେଲା ମୁରଲୀ ସ୍ୱନ ବଇଁଶୀ ସ୍ୱନ ଗାଇଛି ଆଉ ଚନ୍ଦନ ବନ ଭାବ ବଡ଼ ଗହନ କଣ ସମୟ ନଉଛ କି ରବୀନ୍ଦ୍ର ମହାପାତ୍ର ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧର ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧର ପୁଞ୍ଜେ ମୁରଲୀ ବାଜଇ ରହି ରହି ପୁଞ୍ଜେ ମୁରଲୀ ବାଜଇ ରହି ରହି ମୁଁ ଯେ ଝୁରି ମରେ ଦୀପାନୀ ଶିଶର ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧର ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧର ଅକ୍ଷର ପାରି ହେଇଛି ଗିରିଧର ରା ରା ଅକ୍ଷର ପହଞ୍ଚି ପଞ୍ଚମ ଦଳ ରା ର ନୁହେଁ ରା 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 କଣ କରିବା ଆରେ ଟେନସନ କଣ ମତେ ଆଣିଛନ୍ତି ସେ ନିଅ ରାଧିକା ରାଣୀକୁ ଆଜି କରିଛି କେ ପୁଣି ରାଧିକା ରାଣୀକୁ ଆଜି କରିଛି କେ ପୁଣି ଗୁଣିଆ ସାଜିଛି ପୁଣି ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି ରାଧିକା ରାଣୀକୁ ଆଜି କରିଛି କେ ଗୁଣି
राधिका राणी को आज करी छी के गुणी। टेंशन कौन ना? टेंशन श्रीचरण को तुम्हें बाछी बाछी नहीं चाओ पारी है जाई छी करी छी के गुणी। नी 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 अक्षर मध्यम दो नी अक्षर ने सर्व देव देवी भजन आरंभ करिवार समय एबे देखा जाऊ नी नी हरसई दीर्घई जहाल चलिबो हरसई ना नी को नी को परसई हो दीर्घई हो से टाइम नउ तुंदी देखिया कोन अस्त्र अछि देखिया नी रे गोटे गीत कहले काई भारी चला गया भारी चला गया ता माने मध्यम दल नहीं निकरण तम अंगभंगी कहूती तम पकरे नी रे भजन नाही दुखर सहित तम मान को ऊपर गोटे माइनस पॉइंट मु देली आम पाखे नाई माने तांका पाखे भी नथिबो गारंटी देखिबा अम वस्त्र अछि जे पटे नीला चले बसी छि मो कोला माणिक नीला चले बसी छि मो कोला माणिक कोपराई जरा सिरा जकुमार कोपराई जरा सिरा जकुमार एड़े मन लोभा तम हन रूप नीला चले बसी छि मो कोला माणिक नीला चले बसी छि मो कोला माणिक नीर रखिछन्ति कोन कहतल नीर नाही बोली कोला माणिक को को खेल रे बाजी मध्यम दल को खेल रे सर्व देव देवी भजन आरंभ करबार समय एबे अच्छा रो व्यस्त नै कह रे कदंब कहलो जमुना कह रे कदंब कहलो जमुना राधा रो कान्हाना मीरा रो कान्हा राधार कान्हा मीरार कान्हा जानिनी देवकी माँ जानिनी जशोदा माँ जानिनी देवकी माँ जानिनी जशोदा माँ जानिना गोकुल वृंदावन जानिना राधार कान्हाना मीरार कान्हा राधार कान्हाना मीरार कान्हा ना ना अखर पुनि पहुंच जाई पंचम दल तमा मानक पाखरे ना अखर रे सर्व देव देवी भजन आरंभ करिवार समय एवे ना मु निश्चिंत हे कि बस अछि ना मु गाइबी नहीं नहीं अछि ना मु गाइबी को अछि रुवा बस नाली सिंदूर को पिंथि मंदार माकु भारी मानु छी सर दीदी थरो थोंकि छ कठिन किछ नि पुरा दलगत भाबरे पारी हे जाई छी नाली सिंदूर र अक्षर बाजी पहुंच जाई छी मध्यम दल र अक्षर रे सर्व देव देवी भजन आरंभ करिवार समय एबे आमे किंतु गोलिया मोलिया करिया नि जहां गाइबा सफा गाइबा क्लियर पारी साधु तमे गोटा तुलसी रोही जा
गाई गोठ नहीं जाई कने गाई गोठ नहीं जाई कने मो पिला गौड़ काही फेरे नहीं रे काही फेरे नहीं काही फेरे नहीं रे काही फेरे नहीं संज आसे नई नई रे संज आसे नई नई संज आसे नई नई रो संज आसे नई नई सुधाकर मिश्र जहाँ नहीं भाविकी श्रीचरण को पूरा ठीक भरोसा रखिंट श्रीचरण दर्शक बंधु ये गीत सहित आज अध्याय प्रथम पर्याय मान अंताक्षर पर्याय ये सरी जाए पर्यायर मध्यम दल माइनस एक पॉइंट अच्छा पंचम दल कौन पॉइंट पाईना अमोघ अस्त्र अच्छी तो पूर्व पर्याय सुधा मध्यम दल थे माइनस एक पॉइंट रे एवं पंचम दल कौन पॉइंट पाई नथिले एबे आरंभ करिबा शब्द पर्याय आज आम सहित अतिथि अछंती ओडिसार लोकप्रिय संगीत निर्देशक विकास शुक्ला विकास भजन अंताक्षरी खेल तो देखा होची जो अतिथि मैंने आसती एटिकी से माने भी यही शब्द पर्याय क्रम कि नुआ शैली प्रयोग कर देखी थी निश्चय तमें किसी भाविक आसीच कि नुआ शैली प्रवर्तन करवा समस्ते तो नुआ शैली प्रयोग करती कि नुआ शैली नहीं आसा हूँ गोटे संख्या अच्छा संख्या संख्या अच्छा माने जेमती 1 2 3 4 5 6 7 तार भीतर मु केतोटी संख्या बाची छी मुटी के उभय दल को पचारे निए माने अतिथि देबे संख्या आ सेई संख्या थाई हमको भजन परिवेषण करबा को पड़िबो ठीक अछि ये एक चैलेंज हम मन को पई देखिबा हमर अध्याय आरंभ होची पंचम दल को पाखुर तो प्रथमे विकास पंचम दल को पई को संख्या रखिछो मते कहो पंचम दल पई 9 अच्छा संख्या हला संख्या भजन देखा जो महालक्ष्मी कहू छंती नंदी घोष को आसीबनी आउ जमा आर रथ को महालक्ष्मी कहू छंती नंदी घोष को आसीबनी आउ जमा आर रथ को नदिन पाई तमे कले नहीं नदिन पाई तमे कले नहीं अन्न पर केने घेनी जाऊ जगन्नाथ को केने घेनी जाऊ जगन्नाथ को न दिन पाई तमे गले नहीं मु अन्न परसिबी काकु अतिथि दे दिले न संख्या और न संख्या रे भजन पारी हे जाई पंचम दल द्वारा एबे विकास मध्यम दल को पाकु आसीबा तांको पई संख्या कोन तांको पई संख्या होजी 12 से तो न पारी कोले 12 आसी गला देखा जाउ 12 मासे 13 जात श्री क्षेत्रे परा 12 मासे 13 जात श्री क्षेत्रे परा सबु जात ठारु बड़ सबु जात ठारु बारो मासे 13 जात श्री क्षेत्रे परा 12 मासे 13 जात श्री क्षेत्रे परा अमर 12 थला 12 पारी ही गला एबे आसीबा पंचम दल को पाकू विकास पंचम दल पाई पंचम जहा छि से तारि ऊपर संख्या माने माने पंचम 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 पांच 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 तो देखिया पांच पंच पाखुडारी फूल मंदार सुंदर पांच
ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା, ଏବେ ମଧ୍ୟମ ଦଳଙ୍କ ପାଳି ବିକାଶ ମଧ୍ୟମ ଦଳଙ୍କ ପାଇଁ। ସେ ପାଞ୍ଚରେ ଖାଲି ଗୋଟିଏ ଏକ ମିଶେଇ ଦିଅନ୍ତୁ, ପାଞ୍ଚ ଏକ ଛଅ। ଆଚ୍ଛା ଛଅ ଅଛି ତ ଖଣ୍ଡ କାଠ। ପୁରା ପ୍ରସ୍ତୁତ ହେଇ ସଂଖ୍ୟାକୁ ସଂଖ୍ୟା ଯୋଡ଼ି ଯୋଡ଼ି ଚାଲିଛି, ପାରି ହେଇଯାଇଛି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟାର ଶବ୍ଦ ବିକାଶ। ଏଠି ଟିକେ ବଇଁଶୀ ବାଜିପାରେ, ଅଷ୍ଟପାଟ ବଂଶୀ। ଆଚ୍ଛା ଶ୍ରୀଚରଣ ବାବୁ। ଆଜ୍ଞା ଆଠ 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 ସଂଖ୍ୟାରେ ଭଜନ ନା କିଛି ନାହିଁ, ମୁଁ ବ୍ୟସ୍ତ ନୁହଁ ତ, ମୁଁ ବ୍ୟସ୍ତ ନୁହଁ, ସେ ଅଛି ଭରସା କରିକି ନେଇକି। ପନ୍ଦର ସାଲ ହେଲାଣି ଆସିନି ତଟ, ନ ପଖଳେ ବର ହୋଇବେ ଠାକୁର, ନ ପଖଳେ ବର ହୋଇବେ ଠାକୁର। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଦୁଇ ଗୋଟି ଥିବ ଆଷାଢ଼ ମାସ, ଦୁଇ ଗୋଟି ଥିବ ଆଷାଢ଼ ମାସ। କୋଇଲି ବୈକୁଣ୍ଠ ଚାଲିଯିବେ ପ୍ରଭୁ, କୋଇଲି ବୈକୁଣ୍ଠ ଚାଲିଯିବେ ପ୍ରଭୁ। ପକଳେ ବର ହେବେ ଜଗତନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଶ୍ରୀଚରଣ ଭାବରେ ଭାବରେ ଗାଇଲ, ଭଲ ଲାଗିଲା, ଗୀତ ଭଲ ଲାଗିଲା। କିନ୍ତୁ ଅତିଥି ଯେଉଁ ସଂଖ୍ୟା ଦେଇଥିଲେ ଆଠ, ଏ ଗୀତ ଭିତରେ ମୁଁ ତ ଆଠ କେଉଁଠି ପାଇଲିନି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲି କେଉଁଠି ଆଠ ଆସିବ, କେଉଁଠି ଆଠ ଆସିବ, ବିଲକୁଲ ଗୀତ ସରିଗଲା, ଆଠ ମୁଁ ପାଇଲିନି। ହେ ଦେଖୁଛ କ'ଣ, ଆପଣ ତ ବଡ଼ ଲୋକ, ଆଉ ମୁଁ ଆପଣଙ୍କୁ କହିବି କ'ଣ, ଆଉ ସେମାନେ ପଚାରିଥିଲେ ତାଙ୍କୁ ଠିକ୍ ଉତ୍ତର ଦେଇଥାନ୍ତି। ବୁଝିପାରିଲିନି ଏପର୍ଯ୍ୟନ୍ତ କଥାଟା, ବୁଝିପାରିଲିନି ଖାଲି ଏତିକି କହୁଛି, 2015କୁ ମିଶେଇ ଦିଅ, ମାନେ 2015 ଆକୁ ମିଶେଇବି। ହଁ 2012138। ଏତେବେଳକୁ ଘୁରି ଘୁରି ବିନ୍ଦୁକୁ ଆସିଲି, ତମେ ଏପଟେ ଓଲଟେଇକି ଆଠ ଦଉଛ। ଏଇଟା ଆମର ଜ୍ୟୋତିଷ କ୍ଲାସ ନୁହେଁ କି ନ୍ୟୁମରୋଲୋଜି କ୍ଲାସ ନୁହେଁ, ଏଇଟା ହଉଛି ଭଜନ ଅନ୍ତାକ୍ଷରୀର ଅଗଣା। ଏଠି ସଂଖ୍ୟା ଆସିଥିଲା ଆଠ, ଆମକୁ ଗୀତ ଭିତରେ ଆଠ ଦରକାର ଥିଲା, ତମେ 2015 ସିଏ ଏତେ ମିଶାମିଶି କରିକି ହବନି। ଦୁଃଖର ସହିତ କହୁଛି ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟାଏ ମାଇନସ୍ ପଏଣ୍ଟ ଲାଗିଗଲା। ମାନେ ମୋ ଉପରେ ପଏଣ୍ଟ ଲାଗିଗଲା, ଅସ୍ତ୍ର କାମ କଲାନି। ଭାଇନା ତମେ ସେଠି କାହିଁ ବସିଛ, ଦେଖିଲ ମୁଁ ସେଠି ବସିଛି, ମୋ ଜାଗାଟା ସିଏ ଅସ୍ତ୍ର କାମ କଲାନି ସେଇଥିପାଇଁ। ଉଠ ଉଠ ଉଠ, ଆଉ ସିଟ୍ କ'ଣ, ସ୍ୱର୍ଗ କହିଲେ ସ୍ୱର୍ଗରେ ବସେଇବି, ଜିତେଇ ଦେ ଜିତେଇ ଦେ। କଥାଟା ଏଠି ମାନେ ଆସନ ଅଦଳ ବଦଳ ହେଇଯାଇଛି ବୋଲି ପଏଣ୍ଟ ଲାଗିଗଲା, ନାଇଁ ଅସ୍ତ୍ର ଆଉ କାମ କଲାନି, ଆଉ କ'ଣ କରିବା, ମାଇନସ୍ ପଏଣ୍ଟ ଲାଗି ସାରିଛି। ଦେଖିବା ଏଇ ଆଠ ଆସିଯାଉ ମଧ୍ୟମ ଦଳ ପାଖକୁ, ମଧ୍ୟମ ଦଳ ଆଠ ସଂଖ୍ୟାରେ ଭଜନ ହେଇପାରିବ କି? ଆଠ ରବୀନ୍ଦ୍ର ପାଠ କଥା ବିକାଶ ଭାଇ କହୁଥିଲେ, ଅଷ୍ଟମ ହେଇପାରିବ, ଅଷ୍ଟମ ଅଷ୍ଟମ ଅତିଥିକି ପଚାରିଦବା ବିକାଶ, ଅଷ୍ଟମ ଅଷ୍ଟମ ଶବ୍ଦ ହେଇପାରିବ ତ? ହଁ ହବନି କାଇଁ ହବ, ହଁ ଅଷ୍ଟମ ସେଇ ତ ଆସିଲା ଆଠ ସଂଖ୍ୟାର କଥା। ବଡ଼ ମାୟା ବି ଜୀବନ ହେ କାହାରି, ବଡ଼ ମାୟା ବି ଜୀବନ ହେ କାହାରି, ଦିନେ ନଭ ଜୁହୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟା ବି ଜୀବନ ହେ କାହାରି,
अष्टमी अंगुष्ठी हस्त पद खंजिला नवमरे चमड़ा गुहु ढांकुणी देला दस मासरे शेष कला होई हरस स्तुति जे कलु दुही भोदेव आनंद शीस जदि मर्त्य मंडले मुही करिबि बास तो नाम गाउथिबि सुमरि बड़ मायावि जीवन हे कहारी बड़ मायावि जीवन हे कहारी बड़ मायावि जीवन हे कहारी एबे पंचम दल पई पुणी पाळी आसला विकास पंचम दल को पई अठर अच्छा हो सुधाई मन दुव कर पॉइंट है ना ना मुझे सुझे देवी हतरे देखा जाऊ अरे चंदनपुर चंदनपुर पतित पावन अड़प अड़प दिशे संगात अड़प अड़प दिशे बाट मंगलारु पड़ देहुल बाट मंगलारु पड़ देहुल पाखे पाखे आसे संगातरे पाखे पाखे आसे अठर नला टपिला परे चंचल हुए पाद माउसी घर राजन तापरे पड़ दांड सिंह दुआर रे सिंह दुआर रे सब्द मतरे अबढ़ा अबढ़ा बासे संगातरे अबढ़ा अबढ़ा बासे संगातरे अबढ़ा अबढ़ा बासे संगातरे अबढ़ा अबढ़ा बासे एवे आसीबा मध्यम दलों को पाखु को अविकास मध्यम दलों को पाई संख्या ओटा जोड़ा संख्या जोड़ा संख्या अच्छा जोड़ा संख्या जेंती जोड़ा संख्या रे बाहागर हुए नि जेंती से गोटे 22 गोटे जोड़ा संख्या तांको पई आ 22 हो कि जोड़ा संख्या एबे 2015 हमर जोड़ा आषाढ मध्य पड़ी छी सेतबे प्रभुंकर नवकळेवर चली छी 22 आसी छी एबे कोंतु रविंद्र भाई गाई परिबे 22 मान्य पा गाई परिबे तमे गाओ कैप्टन इनिंग्स गोटे खेलो हां ताले मु खेलबी ह देखा जो देखिबा बड़ दांड धुली न हेला नाही हे बाईसी पहाच नहेला छुई बड़ दांड धूली नहेला नहीं हे बाईसी पहाच नहेला छुई से सबेले मते मना करिबनी से सबेले मते मना करिबनी सरग दुआरु चाखंडे भूई हे गोसाई ठीक अच्छे एबे पंचम दल को पाली पंचम दल को पाई संख्या विकास संख्यार प्रथम नंबर टा एक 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 आसी पंचम दल भावुच कौन कौन भावुच कौन गाइब ना मुझे अपा ना ना मुझे गाँव मन पड़ी एक अंगे राधा तुम्हें एक अंगे कृष्ण एक अंगे राधा तुम्हें एक अंगे कृष्ण एक अंगे मीरा तुम्हें एक अंगे श्याम एक अंगे मीरा एक अंगे श्याम एक अंगे राधा तुम्हें एक अंगे कृष्ण एक अंगे मीरा तुम्हें एक अंगे श्याम एक अंगे मीरा तुम्हें एक अंगे श्याम विकास बहुत सुंदर शैली भाविक आसती मानते संख्या तत्व भजन परेषण ये भी दर्शक बंधु मान को निश्चित भाव में नुआ लगे दर्शक बंधु यही गीत सहित आज अध्यायर सप्त पर्याय आमर यही सरी जाइए आउ यही पर्याय सुधा मध्यम दल अच्छा माइनस एक पॉइंट पंचम दल से माइनस एक पॉइंट विगत पर्याय सुधा मध्यम दल थिले माइनस एक पॉइंट रे एवं
ପଞ୍ଚମ ଦଳ ଥିଲେ ମାଇନସ୍ ଏକ ପଏଣ୍ଟରେ। ଏବେ ଆରମ୍ଭ କରିବା ଆମେ ଧୁନ୍ ଆଉ ତାଳ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ କିଛି ନୂତନ ଶୈଳୀ ପ୍ରୟୋଗ କରାହେଇଛି, ଆଉ ଏଇ ଶୈଳୀ କ୍ରମରେ ଗୋଟିଏ ଗୋଟିଏ ଗୀତ ପାଇଁ ଏକାଧିକ ସ୍ୱର ସଂଯୋଜନା ହେଇଛି। ମୁଁ ଆମର ଅତିଥି ଅଛନ୍ତି ବିକାଶ ଶୁକ୍ଳା। ତ ଆଜି ଧୁନ୍ ପର୍ଯ୍ୟାୟରେ ଆମେ ସେମିତି କିଛି ଗୀତ ପରିବେଷଣ କରିବାକୁ ଯିବା ଯେଉଁ ଗୀତର ଦୁଇ ଦୁଇଟି ସ୍ୱର ଅଛି। ଆମର ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଗୋଟିଏ ଗୀତ ବାଛ ଯେଉଁ ଗୀତର ଦୁଇଟି ସ୍ୱର ଥିବ। ପ୍ରଥମେ ପଞ୍ଚମ ଦଳ ଗୋଟିଏ ସ୍ୱର ଗାଇବେ ଏବଂ ସେଇ ଗୀତକୁ ମଧ୍ୟମ ଦଳ ଅନ୍ୟ ସ୍ୱରରେ ଗାଇବେ। ତ କ'ଣ ଗୀତ ବାଛିଛ କୁହ। ଆହେ ଦୟାମୟ ବିଶ୍ୱବିହାରୀ। ଆହେ ଦୟାମୟ ବିଶ୍ୱବିହାରୀ ପଞ୍ଚମ ଦଳ। ତମେ ଆହେ ଦୟାମୟ ବିଶ୍ୱବିହାରୀର ଯେକୌଣସି ସ୍ୱର ଆରମ୍ଭ କରିପାର, ଦୁଇଟି ସ୍ୱର ଅଛି ତାର ନିଶ୍ଚିତ ଭାବରେ। ଆହେ ଦୟାମୟ ବିଶ୍ୱବିହାରୀ ଘିନ ଦୟା ବହି ମୋର ଗୁହାରୀ ଜଳ ସ୍ଥଳ ମଧ୍ୟମ ଦଳ ଆହେ ଦୟାମୟ ବିଶ୍ୱବିହାରୀର ଅନ୍ୟ ଏକ ସ୍ୱର ତମକୁ ଗାଇବାକୁ ପଡିବ। ସହଜ ପ୍ରଦୀପ, ଯୋଉ ସ୍କୁଲ ପ୍ରାର୍ଥନା ଗୀତ। ହଁ ଠିକ ପଡିଛି। ଆହେ ଦୟାମୟ ବିଶ୍ୱବିହାରୀ କ୍ଷୀଣ ଦୟା ବହି ମୋର ଗୁହାରୀ ଜଳ ସ୍ଥଳ ମାନେ ଅତିଥି ଯାହା କହିଲେ ଯେ ପିଲାଦିନକୁ ଫେରିଯିବାକୁ ପଡ଼ିବ, ପିଲାଦିନକୁ ଫେରିଗଲେ। କିନ୍ତୁ ବହୁତ ଚମତ୍କାର କଥା ହେଉଛି ଉଭୟ ଦଳଙ୍କ ପାଇଁ ଜାଣିବା କଥା ଯେ ଦୁଇଟି ସ୍ୱର ହେଇଛି କିନ୍ତୁ ଗୋଟିଏ ତାଳରେ ବନ୍ଧା ହେଇଛି, ଦୁଇଟି ଯାକ ଗୀତର ତାଳ ସମାନ। ବହୁତ ଭଲ ଲାଗିଲା। ଆଡ଼ତାଳରେ ହେଇଛି, ଯାହା ଆମର ଓଡ଼ିଶାର ସ୍ୱତନ୍ତ୍ର ତାଳ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ବିକାଶ, ମଧ୍ୟମ ଦଳଙ୍କ ପାଇଁ ସେମିତି କ'ଣ ପୁରାତନ ଗୀତ? ପଞ୍ଜୁରୀରେ ସୁଆଲ ପୋଷିଲେ କି ଲାଭ, ଶୁଆ ଯଦି ନିଜର ନ ହେଲା ତେଣୁ କି ହେବ ଶୁଆ ପୋଷିଲେ। ଆଚ୍ଛା, କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ ମଧ୍ୟମ। କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅ ନଥିଲେ କି ହେବ ଶୁଆ ପୋଷିଲେ, ଆହା ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ। ୟାର ଆଉ ଗୋଟେ ସ୍ୱର ଦେଖାଯାଉ, ଦେଖାଯାଉ ପଞ୍ଚମ ଦଳ ଦେଖିବା ଅଛି। କି ହେ ବସୁଆ ପୋଷିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ପୋଷିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅ ନଥିଲେ କି ହେ ବସୁଆ ପୋଷିଲେ,
हरि नाम न भजिले कृष्ण नाम न भजिले इहे बसुआ पोसिले। हाँ पूरा मने अच्छी मने अच्छी पुरातन रचना दुई दुईटी स्वर एवं पंचम दल को पाखक आसवा विकास पंचम दल को पाई से ही पुरातन रचना छुआ बेल कथा मन पड़े से गीत हे आनंदमय कोटि। अच्छा हे आनंदमय कोटि भुवन बालक। अच्छा देखा जाए पंचम दल। हे आनंदमय कोटि भुवन बालक अधम क्षम मुहि अबोध बालक ज्ञान दाता भगवान दियो मते शुभ बुद्धि दियो दिव्य ज्ञान। प्रायतः ओडिशा रे बहु विद्यालय रे ए गीत प्रार्थना रे आमे बोल थाए पारी हे जाईची एबे मध्यम दल यार विकल्प स्वर देखा जाउ से सहजिया स्वरणा गाई देले आ कोन करिवा तम पारी होबो कि नै नै होबो होबो सुंदर स्वरटी अछि नै र हां अछि। हे आनंदमय कोटि भुवन पालक अधम अक्षम मोहि अबोध बालक ज्ञान दाता भगवान ज्ञान दाता भगवान दियो मते शुभ बुद्धि दियो दिव्य ज्ञान ज्ञान दाता भगवान ज्ञान दाता भगवान। अच्छा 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 वाह बढ़िया भाव में पारि कर दे जोबले मैंने पुराणा शैली रे साहित्य को टिके गुरुत्व न दे संगीतकार माने तंकर संगीत चातुरी रे अक्षर टिके बंटा कुंटा करथले किंतु तमे अक्षर साहित्य रो अक्षर को नै ठीक भाबरे तमे संयोजना करी गाइलो मन जहा को कहंती स्कैनिंग रे अर्थ ठीक रहला। धुन परजाय अमर एठी सरी जाई छी दर्शक बंधु एबे आरंभ करबा ताल परजाय आ ई ताल परजाय क्रम रे एथरो शैली हला जे उभय दल को ताल देबे उभय दल को ताल देवे आउ जो ताल दिया हम से ताल उपरे भजन परिवेषण हम अध्याय अमर आरंभ होची पंचम दल पाखर तो प्रथमे ताल मध्यम दल तुम मान दायित्व पंचम दल को ताल रे गाइबे तुम देखा ताल उपरे से माने भजन परिवेषण करिवे कह राधाकांत सर को कह सर गोटे बढ़िया ताल झामताल बजेले झामताल झामताल देले मध्यम दल देखा जाऊ मध्यम दल पंचम दल तो पूरा पारि कर देले अवश्य टिके कष्ट ताल झामताल पारि हि जाई छे बे पंचम दल तम मानकर दायित्व ताल रखियो मध्यम दल को पाई जति जति ताल आसी गला मध्यम दल को पाई जति ताल 14 मात्रा देखा जाउ राधाकांत सर जाया
ମଧ୍ୟମ ଦଳ ତମମାନଙ୍କର ପାଳି ତାଙ୍କ ପାଇଁ ତାଳ ଦେଖାଯାଉ କ'ଣ ତାଳ ଭାଇନା ଗୋଟେ ଏମିତି ତାଳ ଦିଅନ୍ତୁ ତାଳ ନାଁ ହେଲା କଷ୍ଟିଆ ତାଳ ଯେମିତି ପାରିବେନି ଅସ୍ତ୍ରଫସ୍ତ୍ର ଛାଡ଼ିକି ପଳେଇବେ କଷ୍ଟିଆ କ'ଣ କଷ୍ଟିଆ ତାଳ ଦେଉ କିଛି ନାହିଁ କିଛି ନାହିଁ शिव शिव शंकर शुभमय शुभंकर देव देव हर शुभमय शुभंकर देव देव हर त्राहि मां जगदीश्वर शिव शिव शंकर शिव शंकर शिव शिव शंकर शंकर କ'ଣ ରବୀନ୍ଦ୍ର ମହାପାତ୍ର କଷ୍ଟିଆ ତାଳଟା ଦେଲ ଯେ ସେ ସହଜରେ ପୁଷ୍କରି ପାରି କରିଦେଲେ କ'ଣ ଗୋଟେ ପାରି କରିଦେଲେ ତ ଏବେ ପଞ୍ଚମ ଦଳ ତମମାନଙ୍କ ପାଳି ତାଳ ଦିଅ ତାଙ୍କ ପାଇଁ ମୁଁ ଦଉଛି 48 ଏବେ ରାଧାକାନ୍ତ ସାର୍ଙ୍କ କଥା ଦେଖାଯାଉ ସାର୍ ସତେ କିଏ ଜୀବ ଜୀବ ବୃନ୍ଦାବ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ ଦିବସେ ମରଣ ହେବ ଜମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ ଏବେ ମଧ୍ୟମ ଦଳ ତମମାନଙ୍କ ପାଳି ଦେଖାଯାଉ କୋଉଟା ତମେ କହିଲ କଷ୍ଟିଆ ନାଇଁ କଷ୍ଟିଆ ପୁରା କଷ୍ଟିଆ ତ ଦେଖିବ କେମିତି ଗାଇବେ କଷ୍ଟିଆ ସେଇ ଗୋଟା ଆମେ ଯୋଉଟା କଥା ହଉଥିଲୁ ସେଗୁଟା ଝୁମ୍ପା ଝୁମ୍ପା ଦାଦ୍ରା ଢୁମ୍ପା ତାଳ ମଧ୍ୟ ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ତାଳ ରାଧାକାନ୍ତ ସାର୍ ପୁରା ଷୋହଳ ଷୋହଳ ଉଠ ଜଗନ୍ନାଥ ଷୋହଳ ଷୋହଳ ଉଠ ଷୋହଳ ଷୋହଳ ଉଠ ଜଗନ୍ନାଥ ଷୋହଳ ଷୋହଳ ଉଠ ସିଙ୍ଗି ଦୁଆରରେ ଭିଡ଼ ଲାଗିଲାଣି ନକର ନକର ମଠ ତେଣେ ପଣ୍ଡାଏ ଦେଲେ ହି ଡାକ ତେଣେ ଖୋଲିଲା ଅବଢ଼ା ହାଟ ତେଣେ ପଣ୍ଡାଏ ଦେଲେ ହି ଡାକ ତେଣେ ଖୋଲିଲା ଅବଢ଼ା ହାଟ ବଡ଼ ପଣ୍ଡା ଆସି ବଡ଼ ପଣ୍ଡା ଆସି ଡାକ ପାରିଲେଣି ଏବେ ଫିଟାଓ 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 କଂସାକ ବାଟ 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 ବର୍ତ୍ତମାନ ଢୁମ୍ପା ତାଳ ପାରି କରିଦେଇଛ ପଞ୍ଚମ ଦଳ ଏବେ ତମେ ଦିଅ ତାଙ୍କ ପାଇଁ ମୁଁ ଦଉଛି ପୁରା ସହଜ କହରବା ତାଳ ଆଜ୍ଞା ଦିଅନ୍ତୁ ଯିବି ମୁଁ ବାନ୍ଧିବି ପାଦରେ ଗୁର ଯିବି ମୁଁ ବାନ୍ଧିବି ପାଦରେ ନାଚିବି ତୁ ମୋରି ପାଇଁ ନାଚିବି ତୁ ମୋରି ପାଇଁ କଣ୍ଠରେ ଯେବେ ମୋ ସାଜିବ ସଙ୍ଗୀତ
ଘରେ ଯେବେ ମୋ ସାଜିବ ସଙ୍ଗୀତ ତୁମ ନାମ ଜୀବି ଗାଏ ମଣିମା ତୁମ ନାମ ଜୀବି ଗାଏ ମଣିମା ତୁମ ନାମ ଜୀବି ଗାଏ ବହୁତ ଚମତ୍କାର ବହୁତ ଚମତ୍କାର ଦର୍ଶକ ବନ୍ଧୁ ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି ଆଉ ଏଇ ଅଧ୍ୟାୟରେ ମଧ୍ୟମ ଦଳ ପାଇଛନ୍ତି -1 ପଏଣ୍ଟ ପଞ୍ଚମ ଦଳ ମଧ୍ୟ ପାଇଛନ୍ତି -1 ପଏଣ୍ଟ ସୁଧାଇ ମୁଁ ଖାଲି ଏଇଠି ଗୋଟେ କଥା କହୁଛି ଯଦି ପ୍ରଥମରୁ ମୁଁ ଏଇ ଏଇ ସିଟ୍ରେ ବସିଥାନ୍ତି ତାହେଲେ ଆମେ ଜମା ପଏଣ୍ଟ ପାଇନଥାନ୍ତି ହଁ ରେ ତେଣୁ ଭୁଲ ହେଇଗଲା ମୁଁ ସେପଟେ ବସି ସେଥିପାଇଁ ଆମେ ଗୋଟିଏ ପଏଣ୍ଟ ପାଇଗଲୁ ଠିକ୍ ଅଛି ଠିକ୍ ଅଛି ପୁଣି ଦେଖିବା ଆଗାମୀ ଅଧ୍ୟାୟରେ କ'ଣ ହେଉଛି ଦେଖିବା ଅମୋଘ ଅସ୍ତ୍ର ସିଟ୍ ବଣ୍ଟା କୁଣ୍ଟା କେତେ କ'ଣ ହେଉଛି ମୁଁ ଦେଖିବି ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଲା ବିକାଶ ତମେ ଆସିଲ ଆମର ଏଇ ଭଜନ ଅନ୍ତାକ୍ଷରୀର ଅଗଣାକୁ ଆଉ ବହୁତ ଭଲ ଲାଗିଲା ତମ ଉପସ୍ଥିତି ତମେ ମଧ୍ୟ ବହୁତ ଭାବରେ ଏଠି ଏନ୍ଜୟ କରିଥିବ ଆମମାନଙ୍କର ପ୍ରତିଯୋଗୀମାନଙ୍କର ପରିବେଷଣକୁ ଆଉ ଆଶା କରୁଛି ଭବିଷ୍ୟତରେ କେତେବେଳେ କେମିତି ସୁବିଧା ହେଲେ ଏମିତି କିଛି ସମୟ ଦେଉଥିବ ଆମ ଅଗଣାରେ ଅତିଥି ହେଇ ବସିବାକୁ କ'ଣ କହୁଛ ନିଶ୍ଚିନ୍ତ ଆସିବି କାରଣ ଏ ପ୍ରୋଗ୍ରାମକୁ ନ ଆସି କେହି ରହିପାରେ ନା ମୁଁ ଏଭଳି ଏକ ଜାଗାକୁ ଆସିଛି ଆଜି ମୁଁ ସେଥିପାଇଁ ବହୁତ ଗୌରବମଣ୍ଡିତ କରୁଛି ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ ନମସ୍କାର କଣ କଣ ହେଲା ଭାଇ ମତେ କଣ ପଳେଇ ଯା ଇସାରା ଦେଲ ଆରେ ନାଇଁ ରେ ମୁଁ ତତେ କହିଲି ମୋ ସାଙ୍ଗରେ ଟିକେ ଗା ସାନ ଭାଇଟା ମନେ ପଡ଼ୁନି ଆଉ ତମେ ସେଇଠି କହିବ ନା ଆଉ ପାଟି ଖୋଲିକିରି କହିବ ମୁଁ ଭୁଲ ହେଇଗଲା ତୋରଣ ଟିକେ ଧରିବିଲି ଆଚ୍ଛା ସିଏ ଯଦି ପାଟି ଖୋଲିକିରି ସାହାଯ୍ୟ ମାଗିଥାନ୍ତି ତମେ ତାଙ୍କ ସାଙ୍ଗରେ ଗୀତ ବୋଲିଦେଇଥାନ୍ତା ନା କଣ ଭାଇନା ଗୀତ କଣ ଜୀବନ ବି ଦେଇଦେଇଥାନ୍ତି ସୁଧା ତାହେଲେ ଠିକ୍ ଅଛି ମୁଁ ଆଉ ତାଙ୍କ ସେ ତ ଗାଇପାରିଲେନି ଆଉ ତାଙ୍କୁ ପଏଣ୍ଟ ମୁଁ ଜୀବନ ପଛେ ଦେବି ପଏଣ୍ଟ ଦେବି ନାହିଁ ଭଜନ ଅନ୍ତାକ୍ଷରୀ